ଜୟ ଶ୍ରୀକୃଷ୍ଣ। ଆଜି ଆମେ ଏମିତି ଗୋଟିଏ କାହାଣୀ ବିଷୟରେ କହିବା ପାଇଁ ଯାଉଛୁ, ଯଦି ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଯିବ। ଚାଲନ୍ତୁ ଏ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ପତି ପତ୍ନୀ ଦୁଇଟି ଚଢ଼େଇ ରହୁଥିଲେ। ଗୋଟିଏ ଚଢ଼େଇ ରାଜା ଆଉ ଗୋଟିଏ ଚଢ଼େଇ ରାଣୀ। ସେ ଦୁଇ ଜଣ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ, କିନ୍ତୁ ଚଢ଼େଇ ରାଣୀକୁ ସବୁବେଳେ ଚଢ଼େଇ ରାଜା ଉପରେ ସନ୍ଦେହ ଆସୁଥିଲା, କାରଣ ସେ ଚଢ଼େଇ ରାଜା ତା ଚଢ଼େଇ ରାଣୀକୁ ମନେ ମନେ ବହୁତ ଭଲ ପାଉଥିଲେ, କିନ୍ତୁ ସେ ଦେଖେଇ ହେଉନଥିଲେ କି ମୁଁ ତତେ ଏତେ ଭଲ ପାଉଛି ବୋଲି। ଯାହାଫଳରେ ଚଢ଼େଇ ରାଣୀକୁ ଲାଗୁଥିଲା ମୋତେ ସେ ଭଲ ପାଉନାହାନ୍ତି ବୋଲି। ସେ ସବୁବେଳେ ସନ୍ଦେହ କରେ ଏବଂ ସବୁବେଳେ ଚଢ଼େଇ ରାଜା ଉପରେ ଝଗଡ଼ା କରେ। ଚଢ଼େଇ ରାଣୀର ଏଭଳି କଥା ଶୁଣି ଚଢ଼େଇ ରାଜା ସବୁବେଳେ ତାକୁ ବୁଝେଇବାକୁ ଚେଷ୍ଟା କରେ। ସେ ତାକୁ କୁହେ, ମୁଁ ତୁମକୁ ବହୁତ ଭଲ ପାଉଛି, ତମକୁ ଛାଡ଼ି ବଞ୍ଚି ପାରିବିନି। ଯଦି ତମେ କହିବ ମୁଁ ମୋ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଏ କଥାକୁ ଶୁଣି ସାରିଲା ପରେ ଚଢ଼େଇ ରାଣୀକୁ ବିଶ୍ୱାସ ହେଉନଥିଲା। ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ସେ ଚଢ଼େଇ ରାଜା ଏ କଥାକୁ ଦେଖି ମନେ ମନେ ଭାବିଲା ଏ ସମସ୍ୟାର ସମାଧାନ କରିବା ଆବଶ୍ୟକ ଏବଂ ଚଢ଼େଇ ରାଣୀକୁ ବିଶ୍ୱାସ ଦେବା ଦରକାର କି ମୁଁ ତାଙ୍କୁ ବହୁତ ଭଲ ପାଉଛି ବୋଲି। ଏ କଥାକୁ ଭାବି ଭାବି ସେ ଚଢ଼େଇ ରାଣୀ ପାଖକୁ ଗଲା ଏବଂ କହିଲା, ମୋତେ କୁହ ମୁଁ କ'ଣ କଲେ ତମକୁ ବିଶ୍ୱାସ ହେବ ତୁମକୁ ବହୁତ ଭଲ ପାଉଛି ବୋଲି। ସେ ସମୟରେ ଚଢ଼େଇ ରାଣୀ ବହୁତ ରାଗରେ ଥିଲା, ସେଥିପାଇଁ ଜାଣିଶୁଣି ଏମିତି କିଛି କରିବା ପାଇଁ କହିଲା ଯୋଉଟା ସେ ଚଢ଼େଇ ରାଜା ପାଇଁ କରିବା ଅସମ୍ଭବ ଥିଲା, କାରଣ ସେ ଜଙ୍ଗଲଟି ବରଫ ପାହାଡ଼ ଥିଲା। ସେଥିପାଇଁ ସେ ଜଙ୍ଗଲରେ ସବୁବେଳେ ବରଫ ବର୍ଷା ଲାଗି ରହୁଥିଲା। ସେଦିନ ବହୁତ ଜୋରରେ ବରଫ ବର୍ଷା ଲାଗି ରହିଥିଲା। ତା ବସା ପାଖକୁ ଟିକିଏ ଦୂରରେ ଗୋଟିଏ ଗଛ ଥିଲା। ସେ ଗଛରେ ପତ୍ର ନଥିଲା। ଚଢ଼େଇ ରାଣୀ ସେ ଚଢ଼େଇ ରାଜାକୁ କହିଲା, ଯଦି ତମେ ସେ ଗଛ ଉପରେ ଆଜି ରାତି ସାରା ରହିପାରିବ ତାହେଲେ ମୁଁ ବିଶ୍ୱାସ କରିବି ତମେ ମୋତେ ଭଲ ପାଉଛ ବୋଲି। ଚଢ଼େଇ ରାଣୀ ଠାରୁ ଏଭଳି କଥା ଶୁଣି ସାରିଲା ପରେ ଚଢ଼େଇ ରାଜା ଯେତେବେଳେ ବାହାରକୁ ଚାହିଁ ଦେଖିଲା, ସେ ଦେଖିଲା ବହୁତ ଜୋରରେ ବରଫ ବର୍ଷା ହେଉଥିଲା। ଏହା ଦେଖି ଚଢ଼େଇ ରାଣୀକୁ କହିଲା, ବାହାରେ ବହୁତ ଜୋରରେ ବରଫ ବର୍ଷା ହେଉଛି, ଯଦି ମୁଁ ସେଠି ରାତି ସାରା ରହିବି ତାହେଲେ ମୋ ଜୀବନ ଚାଲିଯିବ। ଏ କଥାକୁ ଶୁଣି ସାରିଲା ପରେ ଚଢ଼େଇ ରାଣୀ କହିଲା, ତମେ ମୋତେ କୁହ ମୁଁ କହିଥିବା ସର୍ତ୍ତରେ ତମେ ରାଜି କି ନାହିଁ? ଚଢ଼େଇ ରାଣୀ ଠାରୁ ଏ କଥାକୁ ଶୁଣି ସାରିଲା ପରେ ଚଢ଼େଇ ରାଜା ବାହାରକୁ ଦେଖିଲା ଏବଂ ଚଢ଼େଇ ରାଣୀ ମୁହଁକୁ ଦେଖିଲା। ଶେଷରେ ଗୋଟିଏ ନିଶ୍ୱାସ ନେଇ କହିଲା, ଠିକ୍ ଅଛି, ମୁଁ ତମ ସର୍ତ୍ତରେ ରାଜି। ସେ ଚଢ଼େଇ ରାଜା ଚଢ଼େଇ ରାଣୀକୁ କହିଲା, ମୋ ପ୍ରକୃତ ଭଲ ପାଇବାକୁ ପ୍ରମାଣ ଦେବା ପାଇଁ ମୁଁ ଏକ କଠିନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ଏହା କହି ଚଢ଼େଇ ରାଜା ସେ ଗଛ ଉପରକୁ ଯାଇ ବସିଲା। ଧୀରେ ଧୀରେ ରାତି ହେଇଗଲା ଏବଂ ଚଢ଼େଇ ରାଜା ଉପରେ ବରଫ ବର୍ଷା ହେବା ଯୋଗୁଁ ସେ ଥଣ୍ଡାରେ କମ୍ପିବାରେ ଲାଗିଲା। ଏ କଥାକୁ ସେ ଚଢ଼େଇ ରାଣୀ ବସା ଭିତରେ ରହି ସବୁକିଛି ଦେଖୁଥାଏ। ସେ ମନେ ମନେ ଭାବିଲା, ଯେତେବେଳେ ଅଧିକ ଥଣ୍ଡା ପଡ଼ିବ ସେ ଆପେ ଆପେ ଚାଲି ଆସିବ। ଏ କଥା ଭାବି ବସା ଭିତରେ ବସିଥାଏ ଏବଂ ସେପଟେ ଜୋରରେ ବରଫ ବର୍ଷା ହେବା ଯୋଗୁଁ ସେ ଚଢ଼େଇ ରାଜା ଗଛ ଉପରେ ଥାଇ ଭାବୁଥାଏ, ଏବେ ମୋ ଚଢ଼େଇ ରାଣୀ ମୋତେ ଡାକିକି ଆମ ବସାକୁ ନେବ, କାରଣ ମୋ ଚଢ଼େଇ ରାଣୀ ମୋତେ ବହୁତ ଭଲ ପାଏ। ସେ ରାଗିକି ଏମିତି ବରଫ ବର୍ଷାରେ ରାତି ସାରା ରହିବା ପାଇଁ କହିଦେଇଛି, କିନ୍ତୁ ଆଉ କିଛି ସମୟ ପରେ ମୋତେ ବସାକୁ ଡାକି ନେବ। ସେ ଗଛ ଉପରେ ଥାଇ ଏ କଥାକୁ ଭାବୁଥାଏ। ସତରେ ଚଢ଼େଇ ରାଣୀ ସେ ଚଢ଼େଇ ରାଜାକୁ ବହୁତ ଭଲ ପାଏ ଏବଂ ସେ ଚଢ଼େଇ ରାଜା ବି ଚଢ଼େଇ ରାଣୀକୁ ବହୁତ ଭଲ ପାଏ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ନିଜ ଭିତରେ ଛୋଟିଆ ଭୁଲ ବୁଝାମଣା ଯୋଗୁଁ ଆଜି ସେ ଚଢ଼େଇ ରାଜାର ଜୀବନ ବିପଦରେ ପଡ଼ିଛି। ଚଢ଼େଇ ରାଣୀ ସେ ବସାରେ ଥାଇ ଭାବୁଥାଏ, ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବି, ଯଦି ମୋ ଚଢ଼େଇ ରାଜା ନ ଆସିବେ ମୁଁ ନିଜେ ସେଠାକୁ ଯାଇ ତାଙ୍କୁ ଡାକି ଆଣିବି। କିନ୍ତୁ ଭଗବାନଙ୍କ ଇଚ୍ଛା ବୋଧେ ସେଇଆ ନଥିଲା। ଚଢ଼େଇ ରାଣୀକୁ ଏ କଥା ଭାବି ଭାବି ନିଦ ଆସିଯାଇଥିଲା। ସେ ତା ବସାରେ ଶୋଇ ପଡ଼ିଲା। ସେଠାରେ ଚଢ଼େଇ ରାଜା ଥଣ୍ଡାରେ ବସି ବସି ଅଧା ରାତି ହୋଇଗଲାଣି। ତା ଉପରେ ବରଫ ଜମା ହୋଇ ଗୋଟେ ବରଫ ପିଣ୍ଡୁଳା ଭଳିଆ ହୋଇଗଲାଣି। ସେ ଚଢ଼େଇ ରାଜାକୁ ବହୁତ କଷ୍ଟ ହେଉଥିଲା, କାରଣ ସେଠି ବରଫର ତୁଫାନ ହେଉଥିଲା। ସେ ଚଢ଼େଇ ରାଜା ସେମିତି ଗଛ ଉପରେ ବସି ବସି ଚଢ଼େଇ ରାଣୀର ଅପେକ୍ଷାରେ ଥିଲା। ସେ ଭାବୁଥିଲା, ଏବେ ମୋ ଚଢ଼େଇ ରାଣୀ ମୋତେ ଡାକିବା ପାଇଁ ଆସିବ, ମୁଁ ଯାଇ ମୋ ପ୍ରକୃତ ପ୍ରେମର ବିଶ୍ୱାସ ଦେଇପାରିବି। ଏହା ଭାବି ସେ ଚଢ଼େଇ ରାଜା ମନେ ମନେ ଖୁସି ହୋଇଥିଲା। ସେ ଭାବିଲା, ଯଦି ମୁଁ ମୋ ମନକୁ ମନ ମୋ ବସାକୁ ଯିବି, ମୋ ସର୍ତ୍ତ ହାରିଯିବି, ଯାହାଫଳରେ ମୋ ଭଲ ପାଇବା ମିଛ ପ୍ରମାଣିତ ହେବ। ନିଜ ପ୍ରେମକୁ ସତ ପ୍ରମାଣିତ କରିବା ପାଇଁ ଯାଇ ସେ ଚଢ଼େଇ ରାଜା ରାତି ସାରା ବରଫ ବର୍ଷା ହେଉଥିବା ସେ ଗଛ ଉପରେ ବସି ରହିଲା। ସେତେବେଳେ ସେ ଜାଣିପାରିଥିଲା, ମୋ ଚଢ଼େଇ ରାଣୀକୁ ବୋଧହୁଏ ନିଦ ଆସିଯାଇଛି, ଯାହାଫଳରେ ସେ ଶୋଇପଡ଼ିଛି। କିନ୍ତୁ ନିଜ ପ୍ରେମକୁ ସତ ପ୍ରମାଣିତ କରିବା ପାଇଁ ଯାଇ ରାତି ସାରା ସେଠି ବସି ବସି ଅପେକ୍ଷା କଲା। ଯେତେବେଳେ ସକାଳ ହେଲା, ସେତେବେଳେ ଚଢ଼େଇ ରାଜା ଉପରେ ରାତି ସାରା ବରଫ ପଡ଼ିବା ଯୋଗୁଁ ସେ ଥଣ୍ଡାରେ କମ୍ପୁଥିଲା ଏବଂ ନିଶ୍ୱାସ ନେଇ ପାରୁନଥିଲା। ସେତେବେଳେ ଚଢ଼େଇ ରାଜା ମରଣ ଅବସ୍ଥାକୁ ଆସି ଯାଇଥିଲା। ସେପଟେ ଯେତେବେଳେ ଚଢ଼େଇ ରାଣୀର ନିଦ ଭାଙ୍ଗିଲା, ହଠାତ୍ ନିଜ ପାଖରେ ତା ପତିକୁ ନ ଦେଖି ସେ ପାଗଳଙ୍କ ଭଳି ହୋଇଗଲା। ତାର ମନେ ପଡ଼ିଗଲା କି ମୁଁ ରାତିରେ ଡାକିବା ପାଇଁ ନ ଯାଇ ବସୁ ବସୁ ଶୋଇ ପଡ଼ିଥିଲି। ଏ କଥାକୁ ଭାବି ଭାବି କାନ୍ଦିବା ଆରମ୍ଭ କରିଦେଲା ଏବଂ ଚଢ଼େଇ ରାଜା ପାଖକୁ ଗଲା। ସେଠି ପହଞ୍ଚି ସେ ଚଢ଼େଇ ରାଜାକୁ ଖୋଜିବାକୁ ଲାଗିଲା, କିନ୍ତୁ ତାକୁ କୋଉଠି ବି ହେଲେ ସେ ଚଢ଼େଇ ରାଣୀ ପାଇଲା ନାହିଁ। ସେ ଗୋଟିଏ ଗଛ ଡାଳରେ ବସି ଜୋର ଜୋରରେ କାନ୍ଦି କାନ୍ଦି କହିଲା, ତମେ କୋଉଠି ଅଛ? ଏବେ ମୁଁ ତମ ସହିତ କେବେ ବି ଝଗଡ଼ା କରିବି ନାହିଁ, ତମ ଉପରେ କେବେ ବି ସନ୍ଦେହ କରିବି ନାହିଁ କି ତମ ସହିତ ଏଭଳି କୌଣସି ସର୍ତ୍ତ ରଖିବିନି। ବାସ୍ ଥରଟିଏ ପାଇଁ ମୋ ପାଖକୁ ଆସିଯାଅ। ହେ ଭଗବାନ, କାଲି ରାତିରେ କ'ଣ ପାଇଁ ମୁଁ ଶୋଇପଡ଼ିଲି? ମୁଁ ଜାଣିଥିଲି ତମ ଜୀବନଠୁ ବେଶୀ ମୋତେ ଭଲ ପାଉଛ ବୋଲି, କିନ୍ତୁ ମୋ ଚିନ୍ତାଧାରା ବହୁତ ଖରାପ ଥିଲା। ମୁଁ ସବୁବେଳେ ତମ ଉପରେ ସନ୍ଦେହ କରୁଥିଲି। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ତମେ ମୋତେ ଏତେ ଭଲ ପାଉଛ ବୋଲି, ନା କେବେ ତମ କଥାକୁ ବୁଝିବା ପାଇଁ ଚେଷ୍ଟା କରିଛି। ଏ କଥାକୁ କହି ଚଢ଼େଇ ରାଣୀ କାନ୍ଦିବା ଆରମ୍ଭ କରିଦେଲା। ଠିକ୍ ସେତିକି ବେଳେ ସେ ଚଢ଼େଇ ରାଜାକୁ ଚଢ଼େଇ ରାଣୀର କାନ୍ଦିବା ଧୀରେ ଧୀରେ ଶୁଭୁଥିଲା। ହେଲେ ତା ଉପରେ ବରଫ ଜମା ହୋଇଥିବାରୁ ସେ କିଛି କରିପାରୁନଥିଲା। ସେ ବହୁତ ଚେଷ୍ଟା କରୁଥିଲା ବରଫରୁ ବାହାରିବା ପାଇଁ, କିନ୍ତୁ ସେ ବାହାରି ପାରୁନଥିଲା। ଯେତେବେଳେ ବାରମ୍ବାର ଚଢ଼େଇ ରାଣୀ କାନ୍ଦିବାକୁ ଲାଗିଲା, ସେତେବେଳେ ଚଢ଼େଇ ରାଜା ତା ଶରୀରରେ ଯେତେ ବଳ ଥିଲା ସେତେ ଜୋରରେ ତା ଶରୀରକୁ ହଲାଇବାକୁ ଚେଷ୍ଟା କଲା। ଠିକ୍ ସେତିକି ବେଳେ ସେ ଡାଳରୁ ବରଫ ପିଣ୍ଡୁଳା ସହ ତଳକୁ ଖସି ପଡ଼ିଲା। ଧୀରେ ଧୀରେ ଖରା ପଡ଼ିବା ଯୋଗୁଁ ସେ ବରଫ ତରଳି ପାଣି ହୋଇଗଲା ଏବଂ ସେ ଚଢ଼େଇ ରାଜା ଧୀରେ ଧୀରେ ନିଶ୍ୱାସ ମାରିଲା। ଯେତେବେଳେ ଚଢ଼େଇ ରାଣୀ ସେ ତାର ଚଢ଼େଇ ରାଜାକୁ ଦେଖିଲା, ସେ ତୁରନ୍ତ ତା ପାଖକୁ ଗଲା ଏବଂ ତାକୁ କୋଳରେ ବସେଇ କାନ୍ଦି କାନ୍ଦି କହିଲା, ମୋର ଭୁଲ ହେଇଯାଇଛି, ତମ ସହିତ ଏଭଳି ସର୍ତ୍ତ ରଖିବାର ନଥିଲା। ମୁଁ ଜାଣିନଥିଲି ତମେ ମୋତେ ବହୁତ ଭଲ ପାଉଛ ବୋଲି। ମୁଁ ବହୁତ ବଡ଼ ଭୁଲ କରିଦେଲି, ମୋତେ କ୍ଷମା କରିଦିଅ। ଚଢ଼େଇ ରାଣୀ ଠାରୁ ଏଭଳି କଥା ଶୁଣି ସାରିଲା ପରେ ଚଢ଼େଇ ରାଜା କହିଲା, କ'ଣ ମୁଁ ତମ ସର୍ତ୍ତରେ ଜିତିଗଲି? କ'ଣ ମୋ ପ୍ରେମ ସତରେ ପବିତ୍ର ଥିଲା? କ'ଣ ଏବେ ତମକୁ ମୋ ଉପରେ ବିଶ୍ୱାସ ହେଲା କି ମୁଁ ତୁମକୁ ବହୁତ ଭଲ ପାଉଛି ବୋଲି? ଏ କଥାକୁ ଶୁଣିଲା ପରେ ଚଢ଼େଇ ରାଣୀ କାନ୍ଦି କାନ୍ଦି କହିଲା, ତମେ ମୋ ସର୍ତ୍ତରେ ଜିତିଗଲ, ଏବେ ମୋର ତମ ଉପରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏହା କହି ସେ ଚଢ଼େଇ ରାଜାକୁ ଉଠାଇବା ପାଇଁ ଚେଷ୍ଟା କଲା, କିନ୍ତୁ ସେତେବେଳେ ସେ ଚଢ଼େଇ ରାଜା ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ସେ ଚଢ଼େଇ ରାଣୀ ନିଜ ପତିକୁ ବହୁତ ଭଲ ପାଉଥିଲା। ସେ ଯେତେବେଳେ ଦେଖିଲା ତା ଚିଡ଼ିଆ ରାଜା ଆଉ ଏ ଦୁନିଆରେ ନାହିଁ, ସେ ନିଶ୍ଚୟ କଲା ମୁଁ ମୋ ବସାକୁ ଆଉ ଯିବି ନାହିଁ ବୋଲି। ସେ ସେଇ ଗଛ ଡାଳରେ ସେମିତି ବସି ରହିଲା। ଧୀରେ ଧୀରେ ରାତି ହୋଇଗଲା ଏବଂ ପୂର୍ବ ଦିନ ଭଳି ଜୋରରେ ବରଫ ବର୍ଷା ହେବା ଆରମ୍ଭ ହୋଇଗଲା। ସେ ଚଢ଼େଇ ରାଣୀ ସେମିତି ରାତି ସାରା ସେ ଗଛ ଡାଳରେ ବସି ରହିଲା। ଯେତେବେଳେ ସକାଳ ହେଲା, ସେ ଚଢ଼େଇ ରାଣୀ ମଧ୍ୟ ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଦେଖି ଦେଖୁ ତାଙ୍କ ସୁନାର ସଂସାର ଛାରଖାର ହୋଇଗଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା ଜୀବନରେ କେବେ ହେଲେ କାହା ବିଷୟରେ ନ ଜାଣି ନ ଶୁଣି ତା ଉପରେ ଅଧିକ ସନ୍ଦେହ କରିବା ଉଚିତ ନୁହେଁ, ଏବଂ କୌଣସି ବ୍ୟକ୍ତି ସହିତ ଏମିତି କିଛି ସର୍ତ୍ତ ନ ଲଗାଇବା ଦରକାର ଯାହାଫଳରେ ସେ ସର୍ତ୍ତକୁ ପୂରା କରିବା ପାଇଁ ଯାଇ ତାକୁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼େ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଲୋକମାନଙ୍କୁ ଏଭଳି ସର୍ତ୍ତ ରଖିବା ପୂର୍ବରୁ 1000 ଥର ଭାବିବା ନିହାତି ଦରକାର। ଜୟ ଶ୍ରୀକୃଷ୍ଣ।